ନମସ୍କାର, ମୁଁ ବିଶ୍ୱା ଏବଂ ଆପଣ ଦେଖୁଛନ୍ତି ବିଶ୍ୱା ନ୍ୟୁଜ୍। ଆଜି ଆମେ କଥା ହେବା ଏକ ଏମିତି ଜିଲ୍ଲା ବିଷୟରେ, ଯାହାକୁ ଦୁନିଆ ରାଷ୍ଟ୍ରପତିଙ୍କ ଜିଲ୍ଲା ଭାବେ ଜାଣେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଜିଲ୍ଲା ଆଜି ବି ରେଳ ସଂଯୋଗ କ୍ଷେତ୍ରରେ ଅବହେଳିତ। ଆମେ କଥା ହେଉଛୁ ମୟୂରଭଞ୍ଜ ବିଷୟରେ। କାହିଁକି ଆଜି ବି ବାରିପଦାଠାରୁ ବାଙ୍ଗିରିପୋଷି ପର୍ଯ୍ୟନ୍ତ ଲୋକେ ଗୋଟିଏ ଭଲ ଟ୍ରେନ୍ ପାଇଁ ସଂଘର୍ଷ କରୁଛନ୍ତି? କାହିଁକି ରେଳବାଇ ନକ୍ସାରେ ମୟୂରଭଞ୍ଜକୁ ମିଳୁନି ସଠିକ୍ ସ୍ଥାନ? ଆସନ୍ତୁ ଜାଣିବା ଆମର ଏହି ବିଶେଷ ରିପୋର୍ଟରେ। ବନ୍ଧୁଗଣ, ମୟୂରଭଞ୍ଜ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ମଧ୍ୟରୁ ଅନ୍ୟତମ। ଏଠାରେ ଖଣିଜ ସମ୍ପଦ ଅଛି, ପର୍ଯ୍ୟଟନ ଅଛି, କିନ୍ତୁ ନାହିଁ ଉନ୍ନତ ରେଳ ସଂଯୋଗ। ବାରିପଦାବାସୀ ଦୀର୍ଘଦିନ ହେବ ଦାବି କରି ଆସୁଛନ୍ତି ଯେ ବାରିପଦା ଦେଇ ଅଧିକ ଦୂରଗାମୀ ଟ୍ରେନ୍ ଚଳାଚଳ କରୁ। ଟାଟା ବାଦାମ ପାହାଡ଼ ରେଳପଥର ବିକାଶ ପାଇଁ ସରକାର ଅନେକ ଘୋଷଣା କରିଛନ୍ତି, କିନ୍ତୁ ଗ୍ରାଉଣ୍ଡ ରିଆଲିଟିରେ କାମ କୁଆଡ଼େ ଗଲା? ବାରିପଦାରୁ ଭୁବନେଶ୍ୱର ବା କଲିକତା ଯିବା ପାଇଁ ଆଜି ବି ଲୋକଙ୍କୁ ବସ୍ ଉପରେ ନିର୍ଭର କରିବାକୁ ପଡୁଛି। କାହିଁକି ଦକ୍ଷିଣ ପୂର୍ବ ରେଳବାଇ ମୟୂରଭଞ୍ଜର ଦାବିକୁ ବାରମ୍ବାର ଏଡ଼ାଇ ଯାଉଛି? ରାଜନୈତିକ ସ୍ତରରେ ଦେଖିଲେ, ନିର୍ବାଚନ ସମୟରେ ରେଳ ସଂଯୋଗ ଏକ ବଡ଼ ପ୍ରସଙ୍ଗ ହୁଏ। ନେତାମାନେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିବା ପରେ ସବୁ ଫାଇଲ ତଳେ ଚାପି ହୋଇ ରହିଯାଏ। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଯଦି ରାଷ୍ଟ୍ରପତିଙ୍କ ନିଜ ଜିଲ୍ଲାରେ ରେଳପଥର ବିକାଶ ହୋଇପାରୁନାହିଁ, ତେବେ ସାଧାରଣ ଲୋକଙ୍କ କଥା ଶୁଣିବ କିଏ? ବାରିପଦା ବାଙ୍ଗିରିପୋଷିର ସମ୍ପ୍ରସାରଣ କାମ ଏବେ ବି ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଆଜିର ସମୟରେ ଯେତେବେଳେ ଭାରତରେ ବୁଲେଟ୍ ଟ୍ରେନ୍ କଥା କୁହାଯାଉଛି, ସେତେବେଳେ ମୟୂରଭଞ୍ଜ ପରି ଏକ ଐତିହାସିକ ଜିଲ୍ଲାରେ ଗୋଟିଏ ଡାଇରେକ୍ଟ ଟ୍ରେନ୍ ପାଇଁ ଅପେକ୍ଷା କରିବା ଦୁର୍ଭାଗ୍ୟଜନକ। ଏବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ସରକାର ଏବଂ ରେଳ ମନ୍ତ୍ରଣାଳୟ କେବେ ମୟୂରଭଞ୍ଜବାସୀଙ୍କ ଏହି ଯନ୍ତ୍ରଣାକୁ ବୁଝୁଛନ୍ତି। ଆପଣଙ୍କ ଅଞ୍ଚଳରେ ରେଳ ସୁବିଧା କେମିତି ଅଛି? ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୟୂରଭଞ୍ଜର ଏହି ଲଢ଼େଇରେ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।